ବର୍ଷା ଦିନେ ତାଳ ମାର୍କେଟରେ ମିଳିବାଠୁ ସରିବା ଯାଏଁ ଆମ ଘରେ ପ୍ରାୟତଃ ତାଳ ବରା ବନା ହୁଏ, କିନ୍ତୁ ଟିକେ କାମର ବ୍ୟସ୍ତତା ଆଉ ଦେହର ଅସୁସ୍ଥତା ଲାଗି ଏଯାଏଁ ବନେଇ ପାରିନି। ଆଉ କାଲି ମାର୍କେଟରେ ତାଳ ଦେଖି ମୁଁ ସବୁଠୁ ବଡ଼ ତାଳଟା ନେଇ ଆସିଥିଲି ବରା ବନେଇବା ପାଇଁ। ତ ବରା ବନେଇବା ଲାଗି ମୁଁ ନେଇଛି 2 କପ୍ ମଇଦା, ସେଇ ସେମ୍ କପ୍ରେ 1 କପ୍ରୁ ଟିକେ କମ୍ ସୁଜି, 1 କପ୍ ଚିନି ଆଉ 1 କପ୍ ନଡ଼ିଆ। ଆପଣ ଯଦି ନଡ଼ିଆଟା କୋରିକି ଆଡ଼୍ କରିବେ ତାହେଲେ ଆହୁରି ବେଶୀ ଭଲ ଲାଗିବ। ଆଉ ସେଇ ସେମ୍ କପ୍ରେ ନେଇଛି 2 କପ୍ ତାଳ। ସବୁକୁ ଭଲସେ ଗୋଳେଇ 30 ମିନିଟ୍ ରେଷ୍ଟ ପାଇଁ ରଖିଦେଇଛି, ଯେମିତି ଚିନି ଆଉ ସୁଜି ଭଲସେ ମିଶିଯିବ। ତାପରେ ତେଲକୁ ଭଲସେ ଗରମ କରି ସେଥିରେ ସବୁ ବରାକୁ ଫ୍ରାଏ କରି ନେଇଛି। ଫ୍ରାଏ କଲା ଟାଇମ୍ରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଗୋଲ୍ଡେନ୍ କଲର୍ ହେବା ପରେ ସବୁ କାଢ଼ି ନେଇଛି। ଆଉ ଏଇ ତାଳ ବରା ମୋର ଏତେ ପ୍ରିୟ ଯେ ଗୋଟେ ଦୁଇଟା ଖାଇବାକୁ ମୋତେ ଜମା ବି ଭଲ ଲାଗେନି। ମୁଁ ତ ମୁଠା ମୁଠା ନେଇକି ଖାଇଦିଏ। ଆପଣଙ୍କ ଘରେ ତାଳ ବରା ହେଲାଣି କି? କମେଣ୍ଟରେ ନିହାତି ଜଣେଇବେ। ରହିଲି, ବାଏ ବାଏ।